ଝାଡ଼ା ମାଡ଼ୁଛି ନା ମ ଅଳିଆ ବିଷୟରେ କ'ଣ ହେଇଛି କୁହ? ଝାଡ଼ା କଥା କହିଲଣି, ଅଳିଆ କଥା କୁହ। ଏଠି ଅଳିଆ ଏଠି ପ୍ରବଳ ପକଉଛନ୍ତି, ଖାସ୍ କରି କେତେ ଜଣ ଅଛନ୍ତି ପକେଇ ଦେଇ ଯାଉଛନ୍ତି। ତମ କ'ଣ ପ୍ରେସିଡେଣ୍ଟ ହେଇଛ ତମେ କହିବନି? ଶୁଣ ଖର୍ଚ୍ଚ ବର୍ଚ୍ଚ ଏପଟ ସେପଟ କରି କରିଦେବେ ସେମାନେ, ସିଏ କାହିଁ କହନ୍ତା? ମୁଁ ଯାହା ଶୁଣିଲି ବୋଲେ ବଢ଼ିଆ କଥା, ନ ଆଦାୟ କର। ଏବେ ଯେତେବେଳେ ପାଣି ପାଇପ୍ ଜାମ୍ ହେଇଛି, ପଇସା କାହିଁ ମାଗୁଛି? କିଏ ଦେବ ପଇସା? ବସାଅ ଆଗେ, ଲୋକ ବସାଅ, ପାଣି ପାଇପ୍ ତମ ହାତରୁ ଦିଅ। ଶଳା ସବୁ ପଇସା ଦିଅ ଏଠି, କାହିଁ ପଇସା ଦେବନି? ଦେଖୁଛି ଫାରୁକୁ ଆମେ କହିଲି ଆମେ ଦେବା କଥା ନୁହଁ। ଯେହେତୁ ତମେ ଏଇଟା କହୁଛ, ଏଇଥର ଲାଷ୍ଟ, ଆଉ ଦେବୁନୁ ଆମେ। ଯେ ପର୍ଯ୍ୟନ୍ତ ବସିକି ସୋସାଇଟି ଇଣ୍ଡିଭିଜୁଆଲ୍ ବ୍ଲକ୍ ୱାଇଜ୍ ସୋସାଇଟି ନ କରିବ, ସେ ପର୍ଯ୍ୟନ୍ତ ପଇସା ଦେବୁ ନାହିଁ। ମୁଁ କହିଲି ସିସି କ୍ୟାମେରା ଲାଗିବ କି ଗୋଟେ ଭଲ ମନ୍ଦ କିଛି ହେଇଗଲା, ଭଙ୍ଗା ତୁଟା ହେଇଗଲା, ତମେ ନିଜେ ହାତରୁ କରିପାରିବ? ଯୋଉ ଗୌରାଙ୍ଗ ୟାକୁ ଆଇଲେଣି। ଆରେ ଗୌରାଙ୍ଗ, ଗୌରାଙ୍ଗ ଶୁଣ, ଆଡ଼େ ଗଲେ କୋଉଠି ହାତ ମାରି ଦେଇଥିବ। ସେ ଯିଏ ଘର ବନେଇ ଦେଇ ସେଗୁଡ଼ା ବାହାରେ ଖାଇବାକୁ ମିଳୁନି, ଚୋରି କରିବି, ଯାହା ଖର୍ଚ୍ଚ ଅଛି 3-4 ହେଲା, ପୁଣି ଯାଇକି ଜେଲରେ ରହିବି। ଆଉ ଜେଲରେ ରହିବ, ତାଙ୍କ ଘର ହେଇଗଲା ବୋଲି। ସେ ସେଦିନ ଆସିଥିଲା, ମୁଁ ତାକୁ ପଚାରିଲି, ରେ ଲଣ୍ଡା ଆଉ କରୁଛୁ? ନା ମୁଁ ଆଉ ସେ ଭୁଲ କରୁନି। ମୁଁ କହିଲି କ'ଣ ନା, ପାଉ ଖାଉଛି। କିନ୍ତୁ ପାଉ ଖାଉଛି? ପାଉ ଖାଇକି ତ ପଡ଼ିଛି, ଅଧେ ଘର ନେଇନାହାନ୍ତି। ସେଇ ଟିକେ ପଚାରିବା। ତ ଗାଡ଼ି ଧୋଉଛନ୍ତି ଗାମୁଛା ପିନ୍ଧିକି। ବାଲେ ସରିବ କେତେବେଳେ ବା? ଆଜି ଯିବନି? ଆଜି କୁଆଡ଼େ? ଆଜି ଯିବନି? ଆଜି ସତରେ କୁଆଡ଼େ ବା ଅଛି ନା ଯିବାନି? ଆମର ଭାଉଜ ପଳେଇଲେଣି ନା କ'ଣ? ଛୁଟି 3 ଦିନ ତଳେ ନା ଛୁଟି। ଓହୋ। ଆରେ ଆମ ଘରେ କେହି ଚାହା ପିଉନାହାନ୍ତି, ଏମିତି କ'ଣ କହିଲେ ହବ? ମାଉସୀ, ଏ ମମତା ମାଉସୀ, ଆଉ କ'ଣ ନାଇଁ ନାନୀ ମୋ ସାରା ଦଣ୍ଡେ ଗଣ୍ଡୁଆ ଦୋଷ ଅଛି। ଆଉ ଦଣ୍ଡେ ଗଣ୍ଡୁଆ ଦୋଷ ଅଛି। ଏଇ ନୁହେଁ ବା, ଏ ଲୋକ ସେଠି ଗଲା ବୋଲି ତାକୁ ଡାକିଲି, ନହେଲେ ଡାକିଦେଲି। ତୁ ନା ଏତେ ବଢ଼ିଆ ବଢ଼ିଆ ଚେନ୍ନାଇରେ ରହିକି ଖାଇଲା ପିଇଲା, କିନ୍ତୁ ଆମ ପାଇଁ କିଛି ଆଣିଲାନି। ନା ଦୋଷ ବାହାରିଲାଣି, ସେଟା ଆଣିବ ତାର ତା ଗାଡ଼ି ଫାଡ଼ି 3-8 ଜଣ ଆଣିଲାଣି। ସିଏ କ'ଣ ହେଇଯାଇଥିବ ଯିବା କି? କହୁନୁ ଏ ବିଷୟରେ ତୁ କହିବୁ, କହ। ମୋ ଗାଡ଼ି ଭଣ୍ଡୁଛି, ପଇସା ଦଉନି। ଶଳା ମୁଁ ଯଦି ପଇସା ଦଉନି, 15-16 ବର୍ଷର ଲୋକ ରହନ୍ତି କି? ଅନେକ କଥା କହ। 15-16 ବର୍ଷ ହେଲା ସେତୁ ଅଛି। ସେ ଟାଇଟଲ ପଡ଼ିବ। ତୁ
ଦାନ୍ତ 50 ଟଙ୍କା କଲେକ୍ସନ ହେଇଛି, ମୁଁ ଟାଙ୍ଗି ଦାମି। নুমা ঝড়া কি লেনে কোনু মু জানিনি তু ঝড়া কেমে মু কাম নি যাইনু না ঝড়া নো আনি ঝড়া কোন চলে কার দাম আছে আরে দিলে বি তা ফটো উঠে চাললে अबे ये की धंधा अरे आउर अछि बा हां अपनो हे झाड़ू आउ दी जावो तुरा तोर ओटे 200 वाले ओटे गाले देखि ना तुना को भी हो तुआ जरी जात तुना जरा जरी जात तुना जरी अन तो मी मुने जरी ना कुने ने अनि झला दाखने मो मेन मो महु अछि ये वीडियो करे चले हां वाले जरी अरे डाक्टरी अरे ये हन्यारा देह बोलले बोली जे ता भिडियो बोल बे सुनो न माउ जो डांगी नि तो आगु डांगी नि एमे कोन फोन डांगी ना कोन डबल ले जो नि तोर पैसा ना कोन हला तो गाय हा चिठा गाय तोर केमे मास लाणी 10 थानी हला ना कोन ते लाई 10 तर कर आई बोल काय कर आज कितना दिन आज बोलो तो हां यही 10 तारीख ना ये बोलो ना ମାଉସୀ ଲକ୍ଷେ ଟଙ୍କା କେବେ तो मनु पाइबी तो सुन मो कथा संतु कहले कोन व्यवस्था करबो আমি যে সমাধান করে দিয়া কিছুটা তো সাক্রিফাইস করে পড়ে না সেদিকে মু রিস্ক নে নেলি যে তোমার মধ্যে ঝগড়া না হোক খরাপ কথাটা কোন দিদি ତମେ ତ କଥା ଖରାପ କଥା ହଉଛି ମାତ୍ର କୋନ ମୁର୍ଗା କଲେ ମୂଳ ପଇସା 10,000 ଟଙ୍କା ସୁଧରେ ସବୁ ଛାଡ଼ ଯଦି ହିସାବ କରିବୁ ଆମେ ସେ ଦେଇପାରିବନି ଯୋଉ 30,000 ଡିପୁଟି ହେଇଥିଲା କେତେ ହେଲାଣି କହିଲୁ ଗୋଟେ ମୁଁ ଗୋଟେ କରେଣ୍ଟ ଯାଉଛି ଏଇନୁ ଏମିତି ସଫିର ମାସରେ ବାଡ଼ିକି ଆସିବି କି 10ଟା 11ଟା ନୁହଁ ଆପଣ ପଇସା ଲୋକ ନିଅନ୍ତି ମନେ ନାହିଁ ମୋର ଦରକାର ପଡ଼ିଲେ ମୁଁ ଆଣେ ତୋର ଦରକାର ତୁ ଆଣିବି ତ ସମସ୍ତେ ଏମିତି ଧାର ଧାର ଦେଲେ ଅଛି ସେଟା ରଖିବୁ ସେ ସୁନା ଜିନିଷ ରଖିବା ପୂର୍ବରୁ ପାଗିଳି ମାଗିଳି ତୁ ନେଇଯିବୁ ସୁନା ଦୋକାନରେ ଚେକ୍ କରେଇବୁ ସେ ପ୍ରକୃତିରେ ସୁନା ଅଛି ନାହିଁ ତୁ ଦେଉଛୁ 10,000 ସେ ସୁନାର ମୂଲ୍ୟ 20,000 କି 15,000 ହେଉଛି କି ନାହିଁ ତାପରେ ଯାଇ ପଇସା ଦେବୁ ଆଉ ତୁ କ'ଣ କରୁଛୁ ଫିରୋଜ ଆଇଲା ତ ମୋ ପୁତୁରା ଦେ ପଇସା ନେଇଯା ଇଏ ଟୁନା ଆଇଲା ତ ମୋ ଭାଇ ନେଇଯା ପଇସା କି ସେ ମୋ ଭଣଜା ଆଇଲା ଏମିତି କଲେ ତୁ ବର୍ତ୍ତମାନ ଲସ୍ କାନ୍ଦି ସୁନାର ବି ପଇସା ଦେଇକି ଯାଉ ନା ନା ଡାଇରେକ୍ଟ ପାଗଳାଟା ମୋଠୁ 30,000 ନେଇକି ଡିପୁଟି କାଟେ ବୁଲିକା ଘର ନେଇଗଲେ କଣ ନେବି ଏମିତି ଏଗେଟ୍ସ ବାକି ଯାଇକି ଶୁଣିକି ମୁଁ କହିଲି 1,20,000 କରେଇବି ଆଜି ତୁ ଘର ନେଇକି ଶୋ ତ ପୁଅ ମରିବନି ଏମିତି ଲୋକ ଆମ ଫିରୋଜ ମୁଁ 15ଟା କମ୍ ଛାଡ଼ିଲି ମୋ ପୁଅ ଗୋଟିଏ ଧନ୍ୟବାଦ ଦେଲା ଏତେ କହିଲା ଯେତେବେଳେ ସାଇନ୍ ମାରିଲା ଏ କହିଲେ ସେ ତମ ସ୍ତ୍ରୀ ନା ତମ ଭଉଣୀ ଏଇଟା ତ ଭଦ୍ର ଖୁସି ହେଇଗଲେ ନା এইটা অপমান হচ্ছে এতিকি মতো কইদেব পুরা ধাই ধাই তোর নশ କରିଥାନ୍ତି ମୁଁ ହଉଛି କି ବେଟା ମାନେ ସେ ସେମିତି ହାତ ପତ ମୁଁ ଏତେ ପରେ ସକୁଡ଼ି ଆସିଲା ମତେ ଆସି ହାତ ତତେ ମନା କରୁଛି ବର୍ତ୍ତମାନ କେସ୍ ଏଣ୍ଡିଂ ମୋମେଣ୍ଟରେ ଅଛି ତୁ ବର୍ତ୍ତମାନ କିଛି ଗୋଟେ କହିଦେବୁ ତାକୁ ଗୋଟେ ଇସ୍ୟୁ ହେଇଯିବ ପୁଣି ଜାଣିଛୁ ନା ନାଇଁ ନା କିଛି ଗଲା ଯେ ଆମେ ତ ଡାକିଲୁ ଭଲ ପାଇଁ ତୁ ଖାଲି କହିଦେଲୁ ଯେ ହଁ ମୋର ଆସନ ମୁଁ ଆଉ ଜାଣିନି ଆସନ ମାସ ସେଇ ଗୋଟାଏ କୁଚିନି 15 ଟଙ୍କା ତୁ ଯା ତୁ କାମରେ ଯା ମୁଁ କହିଲା ମୁଁ ଦେବି 1,000 ଟଙ୍କା 500 କରିଦେଲି 1,000 500 ଏ କ'ଣ କହିଲା ଧୁନି ଆରେ ସେ ଝଗଡ଼ା ହଉଥିଲେ ମୁଁ ଦେଖିଲି ଯଦି ମୁଁ ଏ କଥା ନ କହୁଛି ତୁ କଣ